সকলো আনন্দী কবারো হরি বল হরি হরি ও হরি হরি দশম স্কন্দ গোপ লীলা ত্রয়োদশ অধ্যায় ভগবান সুন্দর বাল্যলীলা প্রদর্শন করুচন্তি গোপাল বাড়ক সাজি কোণ লীলা চালিছি বাণী বিশ্রাম নেইথিলে ভগবান দৌড়ি দৌড়ি অন্য মানুষ ছুঁই দৌড়ছন্তি দৌড়া দৌড়ি খেলা চালিছি ভাগবত লেখুচন্তি সুখদেব গোসাই কহুচন্তি বল আনন্দে গবার এক আরকে জিদি করি ধাইন ছুঁয়ন্তি মুরারি এক আরকে জিদি করি ধাইন ছুঁয়ন্তি মুরারি কে কাহা নাম ধরিবাদে দুরুডা কন্তি বেণু না দে নাম ধরিবাদে দুরুডা কন্তি বেণু না দে শুক কোকিল নাদ শুনি গোপ কুমরে তাহা ভণী শুক কোকিল নাদ শুনি গোপ কুমরে তাহা ভণী মূলনন্দ নন্দন ভগবান কি বৃন্দাবনরে আজি ভগবানঙ্কর লীলা চালিছি ভগবান গোপবাড়কু সাথী করে নিয়ে যাই দৌড়া দৌড়ি খেল চালিছি গছ ডালে কোইলিটিয়ে বোবেলা কুহু কুহু গোটিয়ে গোপাল বাড়ক তুণ্ডে হাত দেই দেই অবিকল সেইপরি শব্দ সৃষ্টি করা চেষ্টা কলা কু কুহু পশু পক্ষী মানঙ্কর রবর অনুকরণ করু করু হঠাৎ আকাশ মার্গরে উড্ডিয়ান পক্ষীর ছায়া ভূপৃষ্ঠরে পতিত হেলা পক্ষী উড়ন্তে ছায়া দেখি গোবিন্দ ধামন্তি বাছুরি উপেক্ষি গোবিন্দ পক্ষী উড়ন্তে ছায়া দেখি গোবিন্দ ধামন্তি বাছুরি উপেক্ষি গোবিন্দ দেখি ময়ূর হংস চালি গোবিন্দ ওই চালন্তি পেলা পেলি গোবিন্দ দেখি ময়ূর হংস চালি গোবিন্দ ওই চালন্তি পেলা পেলি গোবিন্দ বকঙ্ক সঙ্গে যাই বসি ভেকঙ্ক তুলে জানতি ভাসি বকঙ্গ সঙ্গে যাই বসি বেকঙ্ক তুলে জানতি ভাসি বানর পুয়ঙ্কু ধরন্তি খেলাই পুড়ি ছাড়ি দিয়ন্তি হরিব পুয়ঙ্কু ধরন্তি খেলাই পুড়ি ছাড়ি দিয়ন্তি সে যাই উঠন্তি বৃক্ষরে পল্লবে লুচন্তি কাতরে সে যাই উঠন্তি বৃক্ষরে পল্লবে লুচন্তি কাতরে ওয়ে ভুয়ন্তি সেই মত ডাকন্তি আস গোপীনাথ হরিব হুয়ন্তি সেই মত ডাকন্তি আস গোপীনাথ বল নন্দনন্দন ভগবান কি
କେହି କେହି ଯାଇ ହଂସମାନଙ୍କ ମେଳରେ ବସି ପଡ଼ିଲା ବେଳକୁ କିଏ ଜଳକୁ ଡେଇଁ ପଡ଼ି ବେଙ୍ଗମାନଙ୍କ ପରି ପହଁରିକିରି ଥୋକାଇ ବାଟ ପଳାନ୍ତି। ତାକୁ ଦେଖି ଅନ୍ୟମାନେ ଖୁସି ହୁଅନ୍ତି। ପୁଣି କ'ଣ ହୁଏ ନା କୁନି କୁନି ମାଙ୍କଡ଼ ପିଲାଙ୍କୁ ଧରି ପକାନ୍ତି, ଟିକେ ନଚେଇ ଦିଅନ୍ତି, ଟିକେ ନାଚି ଯାଆନ୍ତି, ପୁଣି ଖେଳି ସାରି ଛାଡ଼ି ଦିଅନ୍ତି। ବଡ଼ ସୁନ୍ଦର ଲୀଳା ଚାଲିଛି। ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୁହଳେ, ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୁହଳେ, କାନନେ ପ୍ରତିନାଦ ଶୁଣି ହସନ୍ତି ନାନା ଗାଳି ଭଣି, କାନନେ ପ୍ରତିନାଦ ଶୁଣି ହସନ୍ତି ନାନା ଗାଳି ଭଣି। ପଦଚଲା ସରୁ ରାସ୍ତାଟା ପଳେଇଛି ଗହଳ ବନ ଭିତରେ, ପାଟି କରି ଉଠନ୍ତି ହୋ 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 ହୋ, ପ୍ରତିଧ୍ୱନି ହୁଏ, ନିଜେ ନିଜେ ନ ଥଟା କରି କହନ୍ତି କିଏ ରେ ସେଠି, କିଏ ରେ ସେଠି, କିଏ ରେ ସେଠି, ପ୍ରତିଧ୍ୱନି ସହିତ ଗୋପ ବାଳକ ମାନେ ଆନନ୍ଦ କରନ୍ତି। ଏ ମମତେ ଗୋବିନ୍ଦର ମେଳେ ବାଳକ ନାନା କୁତୁହଳେ, ଗୋବିନ୍ଦର ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ, ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ, କେ କହୁ ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ, ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ। ବୋଲୋ ଆନନ୍ଦୀ କୁମାର, ବୋଲୋ ଆନନ୍ଦୀ କୁମାର, ଅନେକ ଯୋଗ ଯଜ୍ଞେ ବନ୍ଦୀ ମନ ପବନ ହୃଦେ ଛନ୍ଦି, ଅନେକ ଯୋଗ ଯଜ୍ଞେ ବନ୍ଦୀ ମନ ପବନ ହୃଦେ ଛନ୍ଦି, ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ବେଳେ, ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଯିଏ ସ୍ୱୟଂ କଳ୍ପନାର ଅତୀତ, ଯାହାଙ୍କୁ ବେଦ ମଧ୍ୟ ଅନୁସନ୍ଧାନ କରି ତାଙ୍କ ରହସ୍ୟର ଭେଦ ପାଇପାରିନାହାନ୍ତି, ସିଏ ଆଜି ମନୁଷ୍ୟ ଦେହଟିଏ ଧରିଛନ୍ତି, ଗୋପାଳ ବାଳକମାନଙ୍କ ସହିତ ଏତାଦୃଶ କ୍ରୀଡ଼ା ଅନୁଷ୍ଠିତ କରାଉଛନ୍ତି। ଏକଥାକୁ କହି ସୁଖଦେବ ମହାମୁନି ଗଦଗଦ ହେଇଯାଉଛନ୍ତି। ବୋଲ ଆନନ୍ଦୀ ଗୋବାର, ମନୁଷ୍ୟ ଦେହେ ମଞ୍ଚେ ବହି କେପାରେ ତାଙ୍କ ପୁଣ୍ୟ କହି, ମନୁଷ୍ୟ ଦେହ ମଞ୍ଚେ ବହି କେପାରେ ତାଙ୍କ ପୁଣ୍ୟ କହି, ଯାହାର ପାଦ ରଜ ପାଇ ଆନନ୍ଦେ ଶଙ୍କର ନାଚଇ, ଯାହାର ପାଦ ରଜ ପାଇ ଆନନ୍ଦେ ଶଙ୍କର ନାଚଇ, ଜାନାମ ଚାରି ବେଦ ଭଣେ ସେଇ ଗୋପାଳ ସଙ୍ଗେ ଜଣେ, ଜାନାମ ଚାରି ବେଦ ଭଣେ ସେଇ ଗୋପାଳ ସଙ୍ଗେ ଜଣେ, ହେମନ୍ତେ ଶୁଣ ନର ନାଥ ଅଘା ନାମେଣ ସେ ଦୈତ, ହେମନ୍ତେ ଶୁଣ ନର ନାଥ ଅଘା ନାମେଣ ସେ ଦୈତ, କଂସର ମିତ୍ର ପଣ ହୋଇ ମିଳିଲା ବୃନ୍ଦାବନେ ଯାଇ, କଂସର ମିତ୍ର ପଣ ହୋଇ ମିଳିଲା ବୃନ୍ଦାବନେ ଯାଇ, ମୁଖ୍ୟର ଗୁହାଡ଼େ ରହିଲା ଗୋପାଳ ପୁଅଙ୍କୁ ଚାହିଁଲା, ମୁଖ୍ୟର ଗୁହାଡ଼େ ରହିଲା ଗୋପାଳ ପୁଅଙ୍କୁ ଚାହିଁଲା, ମଧ୍ୟ ଦେଖିଲା ଭଗବାନ ହୃଦୟରେ ଶ୍ରୀବତ୍ସର ଚିହ୍ନ, ମଧ୍ୟ ଦେଖିଲା ଭଗବାନ ହୃଦୟ।
ହୃଦରେ ଶିବ ଚର ଚିହ୍ନ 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 ଭୋଲ ନନ୍ଦନନ୍ଦନ ଭଗବାନ କି ଅଘା ନାମରେ ଅସୁରଟିଏ କଂସର ମିତ୍ର ବୃନ୍ଦାବନରେ ଏତାଦୃଶ କ୍ରୀଡ଼ା ଅନୁଷ୍ଠିତ କରାଉଥିବା ବାଳକ ମେଳକୁ ବୃକ୍ଷର ଆଢ଼ୁଆଳରେ ରହି ଅବଲୋକନ କଲା। ଭଗବାନଙ୍କର ଅପୂର୍ବ ଅଙ୍ଗ ସୌଷ୍ଠବ ହୃଦରେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ ଚିହ୍ନିଗଲା। ଏଇ ହେଉଛି ସେହି ଶତ୍ରୁ ଯାହାକୁ ଖୋଜା ପଡ଼ିଛି। ବୋଲଇ ଏ ମୋର ବୈରି ବେନି ସୋ ଦର ଅଛି ମାରି ବୋଲଇ ଏ ମୋର ବୈରି ବେନି ସୋ ଦର ଅଛି ମାରି କଂସକୁ କରିବ ଏ ନାଶ ଯାଦବେ ଏହାର ବିଶ୍ୱାସ କଂସକୁ କରିବ ଏ ନାଶ ଯାଦବେ ଏହାର ବିଶ୍ୱାସ ନିଶ୍ଚୟ ରିପୁଏ ମୋହର ମାରିଛି ବେନି ସହୋଦର ନିଶ୍ଚୟ ରିପୁରେ ମୋହର ମାରିଛି ବେନି ସହୋଦର ଉତନା ବହିଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର ଉତନା ବହିଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର ଏହାଙ୍କୁ ଜଳ ତିଳ ଦେଇ ଆଜଉ ଧରି ବଇ ମୁଁ ଯେତେ ବାଛୁରୀ ଗୋପ ଫୁଏ ମୋତେ ଦିଶନ୍ତି ତିଳ ପ୍ରାୟ ଯେତେ ବାଛୁରୀ ଗୋପ ଫୁଏ ମୋତେ ଦିଶନ୍ତି ତିଳ ପ୍ରାୟ ଜିହ୍ୱା ମୋହର ତମ୍ବା ପତ୍ରୀ ଖୁସ ହୋଇବ ଦନ୍ତ ପନ୍ତୀ ଜିହ୍ୱା ମୋହର ତମ୍ବା ପତ୍ରୀ ଖୁସ ହୋଇବ ଦନ୍ତ ପନ୍ତୀ ଘର ନିଶ୍ୱାସ ମନ୍ତ୍ର ସ୍ୱରେ ତର୍ପଣ କରିବି ଉଦରେ ଘର ନିଶ୍ୱାସ ମନ୍ତ୍ର ସ୍ୱରେ ତର୍ପଣ କରିବି ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କୁମାର। ଯେତେବେଳେ ଆମ ଘରର କୌଣସି ବ୍ୟକ୍ତି ଗତାୟୁ ହୋଇଯାଆନ୍ତି ଆମେ ତାଙ୍କ ପାଇଁ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାରେ ତିଳ ତର୍ପଣ କରେ। ତିଳ ଅର୍ଥାତ୍ ରାଶି ଗୋଟିଏ ତମ୍ବା ପାତ୍ରୀ ନିଏ କୁଶ ଗୁଆ ଏବଂ ରାଶି ପକେଇ ଆମେ ତାଙ୍କୁ ଜଳରେ ଆହୁତି ଦିଏ। ମନେ ମନେ ବିଚାର କରୁଛି ଅଘାସୁର ମୋର ଜିହ୍ୱାଟାକୁ ତମ୍ବା ପାତ୍ରୀ କରିଦେବି ମୋର ଦନ୍ତପଙ୍କ୍ତି ଗୁଡ଼ିକ କୁଶ ସାଜିବେ ମୋର ନିଶ୍ୱାସ ହେବ ମନ୍ତ୍ରର ଉଚ୍ଚାରଣ ମୋର ଗର୍ଭ ହେବ ସେ ବିରାଟ ଜଳାଶୟ ମୁଁ ଆଜି ମୋର ଭଉଣୀ ପୁତନା ଭାଇ ବକାସୁରର ହତ୍ୟାର ପ୍ରତିଶୋଧ ନେବି। ଗୋପ ବାଳକମାନଙ୍କୁ ଏ କୃଷ୍ଣ ସହିତ ଏ ବତ୍ସମାନଙ୍କ ସହିତ ଗର୍ଭକୁ ନିକ୍ଷେପ କରି ତିଳ ତର୍ପଣ କରି ଶୁକଦେବ କହୁଛନ୍ତି ପରୀକ୍ଷିତ ଅଘା ମନେ ମନେ ଏକଥା ବିଚାର କଲା ଏଥିପାଇଁ ଉପାୟ ମଧ୍ୟ ସଜ କଲା।
କଣ ଉପାୟ କଲା? ଗୋପୀ ମିଳିବି ରାତ୍ରି ଯାଇ ଗିଳିବି ଯେତେ ଜନ୍ତୁ ଗାଈ, ଗୋପୀ ମିଳିବି ରାତ୍ରି ଯାଇ ଗିଳିବି ଯେତେ ଜନ୍ତୁ ଗାଈ, ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର, ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର, ପୁଣି ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ, ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ, ବାଳକ ବାଛୁରୀ ସମେତ ଏବେ ନି ଗିଳିବି ତୁରିତେ, ବାଳକ ବାଛୁରୀ ସମେତ ଏବେ ନି ଗିଳିବି ତୁରିତେ, ପୁତ୍ରୀ ନ ପାଇ ବାପ ମାଏ ଭାଳିଣ ମରିବେ ଥୋକାଏ, ପୁତ୍ରୀ ନ ପାଇ ବାପ ମାଏ ଭାଳିଣ ମରିବେ ହେମନ୍ତେ ସାଧିବି ବୋଇରି ଗିଳିବି ସର୍ପ ରୂପ ଧରି, ହେମନ୍ତେ ସାଧିବି ବୋଇରି ଗିଳିବି ସର୍ପ ରୂପ ଧରି, ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ, ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ, ଯାହାର ନାମେ ଦେବେ ଡରି ଗଗନେ ପଡ଼ୁଥାଇ ହୁରି, ଯାହାର ନାମେ ଦେବେ ଡରି ଗଗନେ ପଡ଼ୁଥାଇ ହୁରି, ଅମୃତ ଖାନ୍ତି ଦେବ ଗଣେ ଚିନ୍ତନ୍ତି ଅସୁର ମରଣେ, ଅମୃତ ଖାନ୍ତି ଦେବ ଗଣେ ଚିନ୍ତନ୍ତି ଅସୁର ମରଣ, ଯେବେ ମରିବ ଘାସୁର ସ୍ୱର୍ଗେ ହୋଇବୁ ଆମ୍ଭେ ସ୍ଥିର, ଯେବେ ମରିବ ଘାସୁର ସ୍ୱର୍ଗେ ହୋଇବୁ ଆମ୍ଭେ ସ୍ଥିର, ବ୍ରହ୍ମାଣ୍ଡ ରହି ନିରନ୍ତର ଶୂନ୍ୟ କମ୍ପନ୍ତି ସାତ ପୁର, ବ୍ରହ୍ମାଣ୍ଡ ରହି ନିରନ୍ତର ଶୂନ୍ୟ କମ୍ପନ୍ତି ସାତ ପୁର, ଅଘାର ନାମେ ଥର ହର ଭୟ କମ୍ପଇ ସୁନାଶିର, ଅଘାର ନାମେ ଥର ହର ଭୟ କମ୍ପଇ ସୁନାଶିର, ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏ ଅଘାସୁର କମ୍ ବଳବାନ ନୁହେଁ, ଏହାର ଇତି ପ୍ରଚଣ୍ଡ ବଳ ଯେ ଦେବତାମାନେ ଅମୃତ ଆହରଣ କଲେ ମଧ୍ୟ ଏହାର ଗୋଟିଏ ଘୋଷ ଗୋଟିଏ ନାଦରେ ଛତ୍ରଭଙ୍ଗ ଦେଇ ଚାଲିଯାଆନ୍ତି। ସୁନାଶିର ଇନ୍ଦ୍ର ତ ଭୟରେ କମ୍ପେ ଅଘାସୁର ନାଁ ଶୁଣିଲେ। ବର୍ତ୍ତମାନ ଅଘାସୁର ନିଜର କାୟାର ପରିବର୍ତ୍ତନ କଲା, ହୋଇଲା ଅଜଗର ରୂପୀ ଯୋଜନ ଯାଏ ଦେହ ବ୍ୟାପୀ, ହୋଇଲା ଅଜଗର ରୂପୀ ଯୋଜନ ଯାଏ ଦେହ ବ୍ୟାପୀ, ପୂର୍ବ ଦିଗକୁ ମୁଖ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା, ପୂର୍ବ ଦିଗକୁ ମୁହ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା, ଉପର ପାଟି କଲା ମେଘେ ଅଧର ଉଷ୍ଠ ମହି ଭାଗେ, ଉପର ପାଟି କଲା ମେଘେ ଅଧର ଉଷ୍ଠ ମହି ଭାଗେ, ଜିହ୍ୱା ବୁଲାଇ ଅନ୍ତରାଳ ଦନ୍ତ ପର୍ବତ ଶୃଙ୍ଗମାଳ, ଜିହ୍ୱା ବୁଲାଇ ଅନ୍ତରାଳ ଦନ୍ତ ପର୍ବତ ଶୃଙ୍ଗମାଳ, ତୁଣ୍ଡ ଦିଶଇ ଅନ୍ଧକାର ବିଷ ପବନ ଖର ତର, ତୁଣ୍ଡ ଦିଶଇ ଅନ୍ଧକାର ବିଷ ପବନ ଖର ତର, ଗୋବିନ୍ଦ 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 ପଦୁ ଗଳୁଛି ମକର, ଗୋବିନ୍ଦ ଗୋବିନ୍ଦ ହରିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଫୁଲ ନନ୍ଦ ନନ୍ଦନ ଭଗବାନ କି। ଅଘା ନିଜର ଶରୀରକୁ ଖୁବ ବିସ୍ତାର କରିଥିଲା, ଯୋଜନ ଯୋଜନ ବ୍ୟାପି ତାର ଗର୍ଭ ଲମ୍ବି ଗଲା। ଦୁଇ ପାଟିର ଉପର ଅଂଶଟି ଯଦି ମେଘକୁ ସ୍ପର୍ଶ କରିଛି, ନିମ୍ନ ଅଂଶଟି ମହିକୁ ସ୍ପର୍ଶ କରିଛି, ଜିହ୍ୱାକୁ ଅନ୍ତରାଳରେ ବୁଲେଇ ବୁଲେଇ ଶୃଙ୍ଗ ପରି ଦନ୍ତ ପଙ୍କ୍ତିକୁ ଧାରଣ କରିଥିବା ଅଘାସୁର ଶରୀରରୁ ବିଷର ପ୍ରକୋପକୁ ଜ୍ୱାଳା ସ୍ୱରୂପରେ ବରସିବାକୁ ଲାଗିଲା। ବୋଲ ନନ୍ଦୀ ଗୋବାରରି ମା ମାନେ ଭାଇମାନେ, ସମୟର ସୂଚନାରେ ଆଗାମୀ ପର୍ଯ୍ୟାୟର ଭେଟ। ସପ୍ରେମ କୁହ ନନ୍ଦ ନନ୍ଦନ ଭଗବାନ କି।